ଜାଗା ଉପରେ ଯିଏ ବି ରହିବ ସିଏ ହିଁ କାମ କରିବ। ନବୀନ ପଟ୍ଟନାୟକ ଥିଲେ ଯେଉଁ କାମ କରିଥିଲେ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି ସିଏ। ବାରିପଦା ସୂତା ମିଲ୍ର ମୋ ସ୍ୱାମୀ ଯିଏ ଚାକିରି କରୁଥିଲେ, ସେତେବେଳେ ଦେଉଥିଲେ ସେଇ 1000 ଟଙ୍କା। ଇଏ ବି ନବୀନ ଯାହା ଗଲା, ଇଏ ବି ସେଇଆ, ସେଇ 1000 ଟଙ୍କା ମିଳୁଛି, ସେଇ 1000 ଟଙ୍କା ମିଳୁଛି। କହିବୁ 60 ଉପରକୁ ମହିଳା ଚିନ୍ତା କରିବା ପାଇଁ ଚାହ କହିଲା, ଯାହାକୁ 60 ହେଇଛି, ଯାହାକୁ ଭତ୍ତା ମିଳୁଛି, ତାକୁ ମିଳିବନି ବୋଲି କହିବାକୁ ଆମେ ଆଣିଥିଲୁ କାର୍ଡ଼, ଆମେ ଛାଡ଼ିଦେଲୁ। ଆଉ କଷ୍ଟ ମାଗିଲେ କ'ଣ କରିବୁ? କିଏ ଦବ? 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ କହିଛନ୍ତି ସୁଭଦ୍ରା ଯୋଜନା, ଯଦି 18 ବର୍ଷରୁ 21, 18 ବର୍ଷରୁ 60 ବର୍ଷ ହେଇଥିଲେ ବୋଧେ ଭଲ ହେଇଥାନ୍ତା। 18 ବର୍ଷର ପିଲାମାନେ ବି ସେମାନେ ଯୋଗ୍ୟତା, ଆମକୁ ଲାଗେ ଯୋଗ୍ୟତା ବୋଲିକି ଯଦି ହେବ ଆମକୁ ଆଉ ଟିକେ ଭଲ ଲାଗିବ। ତାପରେ ଆମର ସିଏମ୍ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ନାରୀ ମା ମାନଙ୍କୁ ଆଗକୁ ନେବା ପାଇଁ ଯିବେ, ନବୀନ ପଟ୍ଟନାୟକ ଯାହା କହିଥିଲେ, ଯାହା ବି କରିଥିଲେ ଆଗକୁ, ଆମେ ବି ସେଇଥିରେ ବି ଖୁସି ଥିଲୁ। ଯେହେତୁ ଏଇଟା ହେଉଛି ମାନେ ପାଦ ବଦଳିବା କଥା, ସିଏମ୍ ନବୀନ ଏଇ ଜାଗା ଉପରେ ଯିଏ ବି ରହିବ ସିଏ ହିଁ କାମ କରିବ। ନବୀନ ପଟ୍ଟନାୟକ ଥିଲେ ଯେଉଁ କାମ କରିଥିଲେ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସିଏ ମୋହନ ମାଝୀ ଆସିଛନ୍ତି, ସିଏ ଯାହା